नमस्कार सांग मैंने जय जगन्नाथ केमी अच्छा आशा करी भगवान उदय आपे भल खुशी थे मुठी भलि अच्छी खुशी अच्छी तो सांग मैंने सका सका देखते साहू बाबू भी क्या टमाटो कियारे बस मैंने टमाटो सब तोला चलचे आपर पर कौन भिडर अच्छी तेज़े भिडियो कंटिन्यू रुहतु देखु जानतु आदि भल लगुए तेज निहाती चैनल को सब्सक्राइब करदे आउ लाइक करने को जमा भी भूलिए तेज चलत आगे आगे देखा कौन हो तुम तो खुशी लगुच बाल्टीए आज टमाटो तोला साहु बाबू चल हाट को लेकिन जा टमाटो मारद तुम्हें आ कर मुझे तुमको खुआदेवि एतक कते किलो हम आठ दस किलो हम नहीं कौन रले गड़ा तले कौन करना खाली एम अन्नऊ कौन ना मुझे ब्रेकफास्ट करेंगे रखी मुस्ता यहाँ कौन काकुड़ी गुरा पास्त पकेब आउ गोटे बढ़िया जिनसटे देखते सकालर ब्रेकफास्ट किए गुपचुप खाती मत कमेंट कर साहू बाबू आज खाइबे सकालर ब्रेकफास्ट गुपचुप खात गुपचुप आ पास्ता बढ़िया बढ़िया वा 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 तमें खाइब गुपचुप मुझे गुपचुप तुम्हें सब मिसामिशी हाँ कल संजे बेले खाई ना मिसामिशी मिसामिशी तुम्हें जोड़े खाइब मुझे जोड़े खाईदेवि आमर एपटे डालमा बसला मैंने गैस नहीं इंडक्शन रोष हो गला पी भात बस आड़ी सुनी सुनिया शाग आनी सेरा रंधा हाब सीझीगला खाली फुटा फुटण दि हाब आत भी ये पा गरम होते भात बस सुनी सुनिया शाग कते सुंदर है सुनसुनिया शाग किए खाइब खाइबी तो बारी पटे लगे पड़गला गच सही देखते से गचरा जो लंबी से गचरा सब सुनसुनिया गच पको ना पक जहा जमी खाईदे भल किए पचारे देखु पास्तार डेकोरेट है काकुड़ी जहा पकेल पकेल बढ़िया जिनसटा बाकी पकाओ चिल्ली सास अच्छी टिके खाली सिंचाट दि तुम साहु बाबूदा हेती माँ मुझे खाइबी नहीं रहा मत इच्छा ना बढ़िया टिके हम पे बाहर पड़े ना पड़े ना हो था से था आ रगनी लगुजी बाबाजी हम कि बाबाजी देख ए मालो कैमेरा सामने आज माड़ पिटे जहाँ जीतुच्छे
କାମୁଡ଼ି ଦେବି ଜାଣିଛ ଚୁବା ଗୁପଚୁପ ଖାଇଲେ ବଳ ଆସିବ ମୋର ବି ପାସ୍ତା ଖାଇଲେ ବଳ ଆସିବ ଆଜି ଫୁଲ୍ ମାଡ଼ ଯିବି କୁଆଡ଼େ ନେବି କି ଏଇଠି ତମ ପାଖରେ ଛାଡ଼ି ଦେଇକି ଯିବି ମତେ ଦେଲେ କ'ଣ ମୋ ଅଧା ଅଧା ନା ଆଉ ହଉ ତମ ଗୁପଚୁପ କେମିତି ଲାଗୁଛି ମତେ ଫିକେ ଫିକା ଲାଗୁଛି ରାଗ ନାହିଁ କାଲି ଛୁଆମାନଙ୍କ ପାଇଁ ଯୋଉ କରିଥିଲି ଏଗୁଡ଼ା ରଖିଦେଇଥାନ୍ତି ଏଠି ଶାଗ କାଟିକି ରଖିଦେଇଛି ସାଙ୍ଗମାନେ ଆଉ କଡ଼େଇ ବି ଗରମ ହେଇଗଲାଣି ବୋଉ କୁଆଡ଼େ ଯାଇଥିଲ ଆଣିଲ ପୁଣି ତମ ବାଡ଼ିରୁ ପୁଣି ବାଇଗଣ ଆସିଲା ଏଇଟା ଖରାଦିନ ହେଲାଣି ଯେ ସବୁ ଏଠି ଛୋଟିଆ ଛୋଟିଆରୁ ବୁଢ଼ା ହେଇଯାଉଛି ଫାଷ୍ଟ ଯାହା ବଡ଼ ଆସିଥିଲା ଆଗରୁ ବହୁତ ବଡ ବଡ ହଉଥିଲା କିନ୍ତୁ ପାକଳ ହେଇନଥିଲା ଏଇଟା ଅବିକା ଛୋଟ ଛୋଟରୁ ପାକଳ ହେଇଯାଉଛି ଏ ବାଇଗଣ ରଖିଦେ ବାସି ବାଇଗଣଟା କିଲେ ପରେ ହବ ନା ଆଉ ବାଇଗଣ ହେଲେ ବାହାରିବନି ସରିଲା ସବୁ ଆଉ ଫୁଲ କଷି ହେଲେ ଯାଇକି ଆସିବ ହଉ ଏତକ ଟମାଟୋ ଆଣିଲି ଟମାଟୋ ଗଛ ତ ଗଲା ଯିବ କୁଆଡ଼େ ପାଣି ତ ଦେଲେ ପୁଣି ହବ ଏଟା ଭାଙ୍ଗି ଯାଇଛି ମୋ ବାହାରି ପଡ଼ିବ ଗଲା ସବୁ ହଉ ହଉ ଯା ତମେ ଗାଧେଇବ ହଁ ଆଜି ଆଉ କରିବିନି ଆଉ ଯୋଉ ଯୋଡ଼ାକ ବାଇଗଣ ତମେ ଛାଡ଼ିଥିଲ ତମ ପୁଅ ଯାଇକି ସାହୁ ବାବୁ ଯାଇକି ଗଛରୁ ଉପୁଡି ପକଉଛନ୍ତି ହଁ ମୁଁ ତାଙ୍କୁ ତ ନାହିଁ କହିଥିବି ମୁଁ କହିଲି ବୋଉ ନାହିଁ କହିଛନ୍ତି ଯିବନି ସେ କେତେବେଳେ ଯାଇକି ତୋଳିକି ଆଣୁଛନ୍ତି ମୁଁ ଦେଖୁଛି ମୁଁ ତ ଏପଟେ ଜଞ୍ଜାଳ କରୁ ନାଇଁ ଆଜି ସିଆଡ଼େ ବେଠିକୁ ଗଲେ ବୋଲି ଆଉ ଗଲେ ତାଙ୍କୁ ତ ରଙ୍କ ରଙ୍କ ଲାଗୁଛି ଆଉ ତୋଳି ପକଉଛନ୍ତି ହଁ ଖୁସି ଖୁସି ଲାଗୁଛି ଦେଖୁଛନ୍ତି ତାଙ୍କୁ ଖୁସି ଲାଗୁଛି ଏତେ ଏତେ ହେଇଛି ଯାଇକି ତୋଳି ପକଉଛନ୍ତି ଆଉ ଏଠି ଭଜା ହବ ବିନ୍ ଆଳୁ କୋବି ଆଉ ସାହୁ ବାବୁ ବି ପଖାଳ ମାଡ଼ ହବ ତାଙ୍କର ଅଲଣା ଶୁଖୁଆ ଭଜା ଆଉ ଆଜି ସାଙ୍ଗମାନେ ଆମ ଗାଁ ଯାତ୍ରା ବି ସାତ ଦୋଳ ଯାତ୍ରା ଯାହାରି ମୁଣ୍ଡ କୁଣ୍ଡେଇକି ଶୁଣିଆ ଶାଗ ସାଙ୍ଗମାନେ ମୋର ଭଜା ଚାଲିଛି ଶାଗଟା ଟିକେ ସିଝିବ ସେଥିପାଇଁ ଜାଳ କମେଇ ଦେଇଛି ଆଉ ଏପଟେ ତ ଭାତ ବସିଗଲାଣି ଆଉ ଦେଖନ୍ତୁ ବୋଉ ଯେଉଁ ଆଣିଥିଲେ ବାଡ଼ି ବାଇଗଣ ଗୋଟେ ପୋଡ଼ି ଦେବା ଆଜି ସାହୁ ବାବୁ ଖାଇବେ ପଖାଳ ଆଉ ବାଡ଼ି ଟମାଟୋ ବି ଅଛି ଆଉ ପୋଡ଼ି ଦେବା ଏଠି ବାସି ବାଇଗଣ କିଛି ଥିଲା ଆଗ ଏ ବାଇଗଣ ସାରିବି ତାପରେ ଏ ବାଇଗଣ ଖାଇବୁ ଆଉ ବାଡ଼ିରୁ ଯୋଡ଼େ ଯୋଡ଼େ ବାହାରୁଛି ଆମକୁ ମାନେ ଖାଇବା ପିଇବା ପାଇଁ ବି ହେଇଯାଉଛି ଆଉ ଯାହାହେଲେ ବି ବାଡ଼ି ପରିବା ବିନା ସାର ଔଷଧ ଦିଆ ଟେଷ୍ଟ ବି ଆଉ ହେଲ୍ଦି ବି ଦେହ ପାଇଁ ବି ବହୁତ ବଢ଼ିଆ ଏଇଟା ଏଇଟା ସବୁ ରଖିଦେବି ଆଉ ବାସି ବାଇଗଣ ସବୁ ସାରିବୁ ଆଉ ଏଇ ଯୋଡ଼ାକୁ ପୋଡ଼ାପୋଡ଼ି କରିଦେଲି ସାହୁ ବାବୁ ଆଜି ଖାଇବେ ପଖାଳ ଆଉ ଖଟା କି ଖାଉନାହାନ୍ତି ସେ ଭାତରେ ଖାଇବାକୁ ତମ ଉଗୁନାହାନ୍ତି ଆଉ ଖାଇବ ଆଣିବି ସାହୁ ବାବୁଙ୍କର ଆଜି ପୁରା ହେୟାର କଟ୍ ହେଇଯାଇଛି ବାବୁ ପୁରା ହିରୋ ଆଜି ଗାଁ ଯାତ୍ରା ତ କାଇଁ କାହାକୁ କିଛି କହିନ ନାଇଁ ନାହିଁ କରୁଛନ୍ତି ଖଟା ଖାଇବାକୁ ପୁରା ନିନିଏ ଗୋଟେ କ'ଣ ଡାକିବି ତାଙ୍କ ପୁଅଙ୍କର ତ ଆଜି ଯୋଉ ଇଏ ପୁଅର କ'ଣ ବ୍ରତ ଘର ବହୁତ ମନ ଦୁଃଖ କାହିଁ ଗଲିନି ବୋଲି ମୋ ପୁଅର ତ ପରୀକ୍ଷା ଯିବି ନିନି ଯିବି ଯିବି ନିଶ୍ଚିତ ଯିବି ଆଉ ତ ଆମ ଖାଇବା ଆଜି ହେଉଛି ସୁନସୁନିଆ ଶାଗ ଭଜା ତାଙ୍କର ଅଲଣା ଶୁଖୁଆ ଭଜା ଆଉ ବିନ୍ସ ଆଳୁ କୋବି ଭଜା ଏଇଟା କୋବି ଛିଞ୍ଚଡ଼ା ଏଇଟା କାଲି ରାତିରେ ଥିଲା ଆଉ ମୋର ଶୁଖୁଆ ପୋଡ଼ା ଆଳୁ ଚିପ୍ସ କ'ଣ ଅଛି ଆଉ ସବୁଦିନ ଭଳିଆ ପାଗ ପାଣି ଆଉ ମୋ ପୁଅକୁ ଛାଡ଼ିକି ଯାଇଛି ଅଇଁଠା ମାଛ ଟିକେ ତା ବାବାଙ୍କ ପାଇଁ ପ୍ରସାଦ ଖାଇଦିଅ ଆଉ ପଖାଳ ଲୁଣ ଦେଇଦିଅ ବାପାଙ୍କୁ ୱା
ଆଜି ହେଉଛି ଆମ ଗାଁ ସାତ ଦୋଳ ଯାତ୍ରା ନା, ତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଯିବ ଆଉ ନା କ'ଣ ଖାଇବ ବାବୁ? ଆଜି ଏଇଟା ଯିବ ହାରି ସନ୍ଧ୍ୟା ସୁଦ୍ଧା ସମସ୍ତେ ଆସନ୍ତୁ, ଆଗୁଆ ସିନା କହିଦେଇଥିଲେ ଆସିଥାନ୍ତେ। ଆଜି ଭିଡ଼ିଓ କରିକି ଆଣିଲେ ଏଇଟା କାଲି ବ୍ଲଗ୍ରେ ଦେବି ଆଉ ଗାଁ ଯାତ୍ରା ଭିଡ଼ିଓ ଆଉ। ରାଗ ହେଲାନି? ବାପା ଲୁଣ ନେଇଗଲେ, ରହ ବୋଉ ଯାଉଛନ୍ତି ଆଣିଦେବେ। ତମେ ଖାଉଛୁ, ଖାଇ ପିଇକି ଶୋଇବୁ, ଶୋଇକି ଉଠିକି ନାଚ ଦେଖିବାକୁ ଯିବୁ ଯାତ୍ରା। ମୁଁ କେବେ ଯାଏନି, ଯିବି ଆମ ଗାଁ ଦଶ ଦୋଳକୁ, ମାନେ ମୋ ବାପ ଘର ଗାଁ। ଲୁଣ ଲୁଣଟା ମାଗୁଛନ୍ତି ବାପା, ଏଇଥିରେ ଲଙ୍କା ଥିଲା ମା, ଯାହାରି ଆଣ ହାରି। ଲାଗୁଛି ଆଳୁ ଚିପ୍ସ, କୁଡ଼ୁ କୁଡ଼ୁ ମୁଡ଼ୁ ମୁଡ଼ୁ। ଆଜି ପୁରା ଚିକ୍କଣ ହେଇଯାଇଛନ୍ତି ସାହୁ ବାବୁ ଆଉ, ଗୁଲୁଗୁଲିଆ ବୃଦ୍ଧ କାଳେ। କେତେଟା ବାରି ଲଙ୍କା ଆସିଛି ଏଇଟା ରାଗ ନାହିଁ, ସବୁ କଷି ଲଙ୍କା ପୁରା ନେଇଗୁରା ପଡ଼ୁନି। ହଁ ଖରାଦିନିଆ ଲଙ୍କା ରାଗ ଲାଗିବା କଥା, ଏ ଲଙ୍କାରେ ରାଗ ନାହିଁ ଏତେ। ରାଗ ନହେଲେ କ'ଣ ଖାଇବାଟା ଜମିବ ନା କ'ଣ ସାହୁ ବାବୁ? ଓକେ ଦଳି ଦିଅ। କ'ଣ ଚାଲିଛି? ତାଙ୍କର ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ତାଙ୍କ ବର୍ଦି ଫର୍ଦି ଖୋଲିକି ସବୁ ଇଏ କରୁଛନ୍ତି। ଆର୍ମି ଅଫିସର ଛାଡ଼େ ପି କେ ସାହୁ ମାନେ କ'ଣ ପ୍ରଶାନ୍ତ କୁମାର ସାହୁ, ସାହୁ ବାବୁ ଆର୍ମି ଅଫିସର ହେବେ। ଆଉ ତୁ ତାଙ୍କ ବାପା ପରା ତାଙ୍କୁ ପାଠ ପଢ଼େଇବୁ? ଏଇଟା ବାବାଙ୍କୁ ମୁଁ ଦେଇଥିଲି, କିଏ ପିନ୍ଧିବ? ତୁ ହବ ପରା ଡକ୍ଟର, ତୋ ବାବାଙ୍କର ସ୍ୱପ୍ନ। ଏଇଟା ସାନ ପିନ୍ଧିବ, ଇଏ ତ ହେ ଦାଢ଼ି କଟା ତାଙ୍କ ବେଲ୍ଟ ବେଲ୍ଟ ଏଇଟା କଳା ଡ୍ରେସ୍ରେ ପିନ୍ଧୁନଥିଲ? ହଁ ଏଇ ଡ୍ରେସ୍ଟା ମୋର ମନେ ଅଛି, ତାଙ୍କ ପାଖରେ ବାବାଙ୍କ ପାଖରେ ଯେତେବେଳେ ଥିଲେ ଏଇ ଡ୍ରେସ୍ଟାରେ ଏଇଟା ପିନ୍ଧନ୍ତି, ଏରା ଏ କାନ୍ଧରେ ଲଗାନ୍ତି। ଦେଖିଆ ଟାଇଟ୍ ହେଉଛି, ଏ ଘରକୁ ଆସିକି ସାହୁ ବାବୁ ମୋଟା ହେଇଯାଇଛନ୍ତି। ନାଇଁ ଠିକ୍ ହେଉଛି, ଏମିତି ତ ପିନ୍ଧିକି ଯାଉଥିଲେ, ଅଳ୍ପ ଟିକେ ଟାଇଟ୍ ହେଉଛି ନା, ଅଳ୍ପ ଅଳ୍ପ ଟିକେ। ଏଇଟା ଏଇଟା ବାବା କାନ୍ଧରେ ଲଗାଉଥିଲେ, କାନ୍ଧରେ ଲଗାଉଥିଲେ, ଏଇଟା ଛାତିରେ ଲଗାଉଥିଲେ। ତାଙ୍କ ଡ୍ରେସ୍ ମୁଁ ଆଇରନ୍ କରୁଥିଲି, ମୋର ସବୁ ମନେ ଅଛି। ବୁଟ୍ ଗୁରା ବାକି କାହିଁ? ହଁ ସେରା ଆଣିନାହାନ୍ତି, ପୁରୁଣା ଦିନର ସ୍ମୃତିକୁ ତାଜା କରାହଉଛି ଟିକେ ଟିକେ, ମଝିରେ ମଝିରେ ଦେଖିଦଉଛନ୍ତି, ଆଖିରୁ ଲୋତକ ବୋହିଯାଉଛି। ନା ପ୍ରକୃତରେ ରହସ୍ୟ ନୁହଁ, ଯେ ଫୌଜରେ ଥିବ ଫୌଜି ବାଲାର ଦୁଃଖ ଜାଣିବ। ତାକୁ ପିନ୍ଧେଇ ଦିଅ, ତାକୁ ପିନ୍ଧେଇ ଦିଅ, ମୋ ପୁଅକୁ ପିନ୍ଧେଇ ଦିଅ। ବେଶୀ ଶାସ୍ତ ଧରି ପକଉଛୁ, ତୁ ଭିଡ଼ି ଆଣିବୁ କମ ଦିଅ, ମୁଁ ପିନ୍ଧିକି ମୁଁ ହେବି, କମ ଯବାନ ହେବି, ଏଇଠି ପିନ୍ଧେଇ ଦେବି। ରହ ରହ ବାପା ସାଇଜ କରିଦେବେ, ତୁ ସିଧା ହଁ ଦିଅ, ସାଲ୍ୟୁଟ୍ ମାର, ସାଲ୍ୟୁଟ୍ ମାର, ସାଲ୍ୟୁଟ୍ ମାର। ହଁ ପ୍ୟାଣ୍ଟଟା ଅଛି, ଡ୍ରେସ୍ଟା ନାହିଁ, ସାଲ୍ୟୁଟ୍ ମାର, ଏମିତି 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 ସାଲ୍ୟୁଟ୍ ମାର, ଠିଆ ହୁଅ ଠିଆ ହୁଅ, ହଁ ସାଲ୍ୟୁଟ୍, ମଝି ଟିପଟଟା ରଖେ, ହଁ ମଝି ଟିପଟଟା ହେଇ ଦେଇକରି ଏମିତି। ଓକେ ଚଳିବ ଚଳିବ ଚଳିବ, ହଉ ଚାଲ ଚାଲ ଶୋଇବା, ଚାଲ ଚାଲ ସମସ୍ତେ ଶୋଇବା। ତ ରହୁଛି ସାଙ୍ଗମାନେ, ଟାଟା ଟାଟା କର।
बाय बाय।